ବରଗଡ଼ ଜିଲ୍ଲା ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣା ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନାଥପୁରଠାରେ ଦଳିତମାନଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ, 40ଟି ଦଳିତ ଘରକୁ ପୋଡ଼ିଦେବା, ବୋମାମାଡ଼ କରିବା ଘଟଣା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟ ଫେଡେରେସନ କଳାହାଣ୍ଡି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣା ଘଟିବାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉନାହିଁ ବୋଲି ସଂଘ ପ୍ରକାଶ କରିଛି। ବାସହୀନ ହୋଇଥିବା ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇବା, ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ସହ ଆବଶ୍ୟକ କ୍ଷତିପୂରଣ, ଘଟଣାରେ ସମ୍ପୃକ୍ତ ଦୋଷୀ ବିରୋଧରେ ଦୋଷଦ୍ରୋହ ମାମଲା ରୁଜୁ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା, ପୀଡ଼ିତ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସେହିପରି ଗୋବିନ୍ଦ କୁମାର ହାଜତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରି ତାଙ୍କ ବିରୁଦ୍ଧରେ ଅଲ୍ ଓଡ଼ିଶା ସିଲ୍କାର ଫେଡେରେସନ ପ୍ରେସିଡେଣ୍ଟ, ଓଡ଼ିଶାରେ ଦିନକୁ ଦିନ ଯେ ଦଳିତ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛେ, ପ୍ରଥମ ଇସ୍ୟୁ ବରଗଡ଼ରେ ଗୋବିନ୍ଦ କୁମାର ନାମକ ଜଣେ ଯୁବକକୁ ହାଜତ ମୃତ୍ୟୁ ହାଜତରେ ଦିନ ମାରି ଦିଆଗଲା। ଏବେ ଅଳ୍ପ ଦିନ ସମୟରେ ପୁରୀର କୃଷ୍ଣପ୍ରସାଦ ବ୍ଲକର ନାଥନପୁର ଗାଁରେ 25ଟି ଦଳିତ ପରିବାର ଘରକୁ ବୋମାରେ ମାରିକି ଯେଉଁ ଧ୍ୱଂସ କରିଦେଲେ, ଏହା ଗୋଟେ ସମାଜ ପାଇଁ ଗୋଟେ ବହୁତ ଦୁଃଖର ବିଷୟ। ଏହା ପାଇଁ ହ୍ୟୁମାନ ରାଇଟ୍ କମିଶନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଲ୍ ଓଡ଼ିଶା ସିଲ୍କାର ଫେଡେରେସନ ତରଫରୁ ଆମେ ଅଭିଯୋଗ କରୁଛୁ ଯେ ଏ ଆମର ଦଳିତ ଉପରେ ଯେଉଁ ଅନ୍ୟ ଅତ୍ୟାଚାର ହେଉଛି, ଆଇନ ଉପରେ ଆମର କୌଣସି ବିଶ୍ୱାସ ରୁହେ ନାହିଁ, କାହିଁକି ଏମିତି କରାହେଉଛି, ଏହାର ପଦକ୍ଷେପ ନେବା ପାଇଁ ଆମେ ଅଭିଯୋଗ କରୁଛୁ। ମାମଲା ରୁଜୁ କରି ଘଟଣାରେ ସିବିଆଇ ତଦନ୍ତ କରିବା ଦର୍ଶାଇଛନ୍ତି। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।